ନମସ୍କାର। ସମସ୍ତ ଚାକିରି କରିଥିବା ଲୋକମାନେ ଛୁଟି ପାଇଲେ କେମିତି ଘରମୁହାଁ ହୁଅନ୍ତି ଆପଣମାନେ ଜାଣିଥିବେ। ମୁଁ ବି ଗୋଟେ ଦିନ ଛୁଟି ପାଇଲେ କଟକରୁ ଆମ ଗାଁ ବାଗଲପୁର ପୋଷ୍ଟ ପଠାନ୍ତର ଜିଲ୍ଲା ଖୋର୍ଦ୍ଧାକୁ ଧାଇଁ ଆସେ। ଆମର ଜମିଦାର ଘର ଅନୁସାରେ ପୂର୍ବପୁରୁଷମାନେ ଆଉ କିଛି ରଖିନାହାନ୍ତି ଆମ ପାଇଁ, କେବଳ ତୋଟାବାଡ଼ି ଗୁଡ଼ାଏ ଗଛ ବୁଛ ଗୁଡ଼ାଏ ରଖିଯାଇଛନ୍ତି। ତେବେ ଆସନ୍ତୁ, ମୁଁ ତ ଯାଉଛି ତୋଟାବାଡ଼ି ବୁଲିବା ପାଇଁ, ଆପଣ ବି ଟିକେ ଦେଖନ୍ତୁ ନା। ଆମ ଗାଁ ଘରଠାରୁ ଆମ୍ବ ତୋଟା ପ୍ରାୟ 1 କିଲୋମିଟର ଦୂରରେ ଅଛି। ତେଣୁ ମୁଁ ଆଜି ମୋ ଝିଆରୀ ପୁତୁରାଙ୍କୁ ନେଇ ଆମ୍ବ ତୋଟା ବୁଲିବାକୁ ଯାଉଛି। ଖାଲି ମୁଁ କାହିଁକି ଯିବି, ଆପଣମାନେ ବି ଟିକେ ଦେଖନ୍ତୁ। କେବଳ ଆମ୍ବ ତୋଟା ନୁହେଁ ମ, ଏଇ ଦେଖୁନାହାନ୍ତି କେତେ ପଣସ ହେଇଛି। ସାବିତ୍ରୀକି ଆଉ ଏସବୁ ନଥିବ, ସବୁ ଚୋରି କରି ନେଇଯାଇଥିବେ। ଆମ କୁନି ପୁଅ ତ ଆଗ ବାଟ କଢ଼େଇ ନେଉଛି ଆଉ। ଏଇ ଦେଖୁନାହାନ୍ତି ନଡ଼ିଆ ଗଛ ଗୋଟେ ଅଛି, ଟିକେ ଯତ୍ନ ନେଲେ ଫଳ ଆସିଯିବ। ଅଳ୍ପ ଦିନରେ ଏଇ ନଡ଼ିଆ ଗଛରେ ସବୁ ଫଳ ଆସିବ ବୋଲି ପଞ୍ଚାୟତର ସରପଞ୍ଚ କହୁଥିଲେ। ଖାଲି ଆମ୍ବ ତୋଟାରେ ଆମ୍ବ ଗଛ ନାହିଁ ଯେ, ଜାମୁରୋଳ, ଏଇ ଦେଖୁନାହାନ୍ତି ଜାମୁରୋଳ ଗଛଟିଏ କେତେ ଫୁଲ ଆସିଛି, ଫଳ ବି ଆରମ୍ଭ ହେଇଗଲାଣି। ଏ ଫଳ ଟିକେ ପାକଳ ହେଇନି, ପୁରା ପାକଳ ହେଲେ ଏ ପୁରା ଧଳା ଦେଖାଯିବ। ତଥାପି ଭଲ ଲାଗୁଛି ଯେ ଖାଇବା ପାଇଁ। ତାପରେ ଆମର ଏଇ ବାଡ଼ିରେ କେବଳ ଆମ୍ବ ନାହିଁ, ଜାମୁରୋଳ, ପନିପରିବା, ଲଙ୍କା, ଫୁଲ ଗଛ ଇତ୍ୟାଦି ସବୁ ଲଗାଯାଇଛି। ଯେମିତିକି ଆମ ପରିବାରର ବିନା ସାରଦିଆ ପନିପରିବା ଖାଇବେ। ଆମ୍ବ ଗଛ ମଧ୍ୟରେ ଥିବା ଖାଲି ଜାଗାମାନଙ୍କରେ କଦଳୀ ଗଛ, ପୋଟଳ, ଲଙ୍କା, ପୋଇ, ଜହ୍ନି, ଠାକୁର ପୂଜା ପାଇଁ ବିଭିନ୍ନ ପ୍ରକାର ଫୁଲ, ଡାଳିମ୍ବ ଗଛ ସବୁ ରହିଛି। ଜାମୁରୋଳ ତ ଫଳ ସବୁ ଆସିଗଲାଣି, କେତେ ଯେ ଫଳ ଫଳିଛି। ପୋଟଳ ଦେଖୁନାହାନ୍ତି, ସବୁ ଜାଲ ଦେଇକି ଏଇ ପୋଟଳ ବିନା ସାରରେ ସବୁ ପୋଟଳ ହେଇଛି। ଆମର ପରିବା ଚୋପା ଆଉ ଯେଉଁ ଗୋବର ଖତ ଏଇସବୁ ଦିଆ ହେଇକି ଆମର ପୋଟଳ ବାଡ଼ିଟି ହେଇଛି। ପୋଟଳ ତ ବହୁତ ପୋଟଳ ଫଳିଛି ଆଉ। ଏଇଠୁ ପୋଟଳ ନେଇକି ଭାଇ ମୋ ପାଖକୁ ଯାଏ ଆଉ, କଟକ ଆଉ ମୁଁ ଏଇଟା ଦେଖିନଥିଲି, ମୁଁ ଭାରି ଇଚ୍ଛା କରୁଥିଲି ଦେଖିବା ପାଇଁ। ଏଇ ତ କଲମୀ ଆମ୍ବ ଗଛରେ ଆମ୍ବ ପାଚିଲାଣି ଆଉ। ମୁଁ ଆସିଛି ମାନେ ପାଚିଲା ଆମ୍ବ ସବୁ ମୋର ଭାଗ। ଏଇ ଛୋଟିଆ ଗଛ ଆମ୍ବ ଗଛ ପ୍ରାୟ 3 ବର୍ଷ ହେଲା ଲାଗିଥିଲା। ଆର ବର୍ଷ ଆମ୍ବ ହେଇଥିଲା ଯେ ଆମ୍ବ ସବୁ ଛୋଟ ଗଛ ବୋଲି ରଖାଗଲାନି, ବଉଳ ସବୁ ଭାଙ୍ଗି ଦିଆଗଲା। ମାତ୍ର ଏଇ ବର୍ଷ ଆମ୍ବ ଗୁଡ଼ାଏ ଆସିଛି। 2ଟା ପାଚିଲା ଆମ୍ବ ହେଇଛି ତ, ଏଇ ଦେଖୁନାହାନ୍ତି କେତେ ନାଲି ପଡ଼ିକି ହେଇଛି ରେ ଆମ୍ବଟା। ଏ ଆମ୍ବଟା ମୁଁ 2ଟାକ ଛିଣ୍ଡେଇକି ନେଇଯିବି। କେତେ ସୁନ୍ଦର ଲଙ୍କା ହେଇଛି ମ, ଗଛ ସାରା ଭର୍ତ୍ତି। ଯାହା ହଉ, ଲଙ୍କା ଆମ ଘର ପାଇଁ ଆଉ କିଣିବାକୁ ପଡ଼ିବନି। ଦେଖନ୍ତୁ କେତେ ଛୋଟ ଛୋଟ ଗଛରେ କେତେ ବଡ଼ ବଡ଼ ଆମ୍ବ ହେଇଛି। ମାଙ୍କଡ଼ ରଖିଲେ ହେଲା, ତଥାପି ମୋ ସାନ ଭାଇ ଚାରିପଟ ବାଡ଼ ଦେଇଥିବାରୁ ମାଙ୍କଡ଼ ଆସୁନାହାନ୍ତି। ମାତ୍ର 2 ଗୋଡ଼ିଆ ମାଙ୍କଡ଼ଙ୍କୁ କୋଉ ବାଡ଼ ବି ଜଗିବ? କିଛି ବାଡ଼ କାମ କରିବନି। ସେ ତ ଜାଲ କାଟି ଆମ୍ବ ଆଉ ପନିପରିବା ସବୁ ନେଇଯାଉଛନ୍ତି ଆଉ। ଏହି ତୋଟାରେ ଗୋଟିଏ ବଡ଼ ପୁରୁଣା ଆମ୍ବ ଗଛ ପୂର୍ବପୁରୁଷରୁ ରହିଯାଇଛି। ପୁରୁଣା ହେଲେ କ'ଣ କରିବ, ଓଲ୍ଡ ଇଜ୍ ଗୋଲ୍ଡ। ଭାରି ସୁଆଦିଆ ଆମ୍ବ, ମିଠା ଆମ୍ବ, ଗଛ ସାରା ଭର୍ତ୍ତି। ଏ କେବଳ ଆମେ ଖାଉନୁ ମ, ସବୁ ବାହାର ଲୋକ ବି ଖାଉଛନ୍ତି। ଯେତିକି ବାଡ଼ ଭିତରେ ପଡ଼ୁଛି ଆମ ଭାଗ ପଡ଼ୁଛି, ଯେତିକି ବାହାରେ ପଡ଼ୁଛି ସବୁ ବାହାର ଲୋକ ଖାଉଛନ୍ତି। ଆଉ କାହିଁକି ନା ଆମ ବାପା କୁହନ୍ତି କାହାକୁ ମନା କରିବନି, ଆମ୍ବଟି ହେଉଛି ସତ ଫଳ, ତେଣୁକରି ସମସ୍ତେ ଖାଇଲେ ଭଲ। ଖାଦ୍ୟ ତ ଆମେ ବାଣ୍ଟି ପାରୁନେ, ଗଛ ତ ଆମ୍ବ ଫଳୁଛି, ସେମାନେ ଖାଆନ୍ତୁ। ବହୁତ ଆମ୍ବ ହେଇଛି। ସେଇ ଆମ୍ବ ସରିଲା ବେଳକୁ ଏହି କଲମୀ ଆମ୍ବ ସବୁ ପାଚିବାକୁ ଆରମ୍ଭ ହେବ।
ଯାହା ହଉ ମୋ ସାନ ଭାଇ କୃଷ୍ଣ ଏତିକି କରିପାରୁଛି, ଯାହା ଫଳରେ ଆମ ପରିବାରର ବିନା ସାରଦିଆ ପନିପରିବା ଖାଇପାରୁଛନ୍ତି ଆଉ ଆମ୍ବ ମଧ୍ୟ ଖାଇବେ। ସେ କେବଳ ସମୟ ଦେଇପାରୁନି, ଦେଖୁନାହାନ୍ତି କେତେ ଘାସ ହେଇକି ପଡ଼ିଛି। ସେ ତ ସେପଟେ ଦୋକାନ ଯିବ, ଦୋକାନ କରିବା ସହିତ ଏଇ ତୋଟାର ବି ଯତ୍ନ ନେଉଛି। ଆପଣମାନେ ବି ଏହିପରି ବିନା ସାରଦିଆ ମିଶ୍ରିତ ଫସଲ କରି ଲାଭବାନ ହୁଅନ୍ତୁ। ସତରେ ବିନା ସାରଦିଆ ପନିପରିବା ଖାଇଲେ ଏଇ ଯେଉଁ କୀଟନାଶକ ପଡ଼ୁଛି ନା, ପନିପରିବା ବଡ଼ ହେବ ଆଉ ଭଲ ସୁନ୍ଦର ଦେଖାଯିବ ବୋଲି ଯେଉଁ ଇଞ୍ଜେକ୍ସନ୍ ଦେଇକି ସବୁ ଆଣୁଛନ୍ତି ନା ମାର୍କେଟକୁ, ସେଇଟା ଶରୀର ପାଇଁ ବେଶୀ କ୍ଷତିକାରକ। ତେଣୁ ନିଜ ଶରୀରକୁ ରୋଗମୁକ୍ତ କରନ୍ତୁ। ମୁଁ ଆଉ ବିଶେଷ କିଛି କହୁନି, ଆପଣଙ୍କ ବିଦ୍ୟାରଣ ପକାଉଛି। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।